ଅଞ୍ଚଳର ବିକାଶ, ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ସ୍ୱାଧୀନ ଭାବେ ବିଧାନସଭା ପାଇଁ ଲଢ଼ୁଛି। ତେଣୁ ଆପଣମାନଙ୍କ ସହଯୋଗ, ଭଲ ପାଇବା ଏବଂ ବହୁମୂଲ୍ୟ ଭୋଟ ଦେଇ ଗ୍ୟାସ୍ ସିଲିଣ୍ଡର ଚିହ୍ନରେ ମୋହର ମାରି ମୋତେ ଯାଏ। ଆଜି ଫୁଲବାଣୀର କୃଷି ନାମ ଅର୍ଜନ କରିଥିଲେ ବି କୃଷି ପ୍ରତି ସରକାରଙ୍କର ଉଦାସୀନତା ଯୋଗୁଁ ଚାଷୀ ଚାଷ କ୍ଷେତ୍ରକୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛି। ଚାଷର ଘୋର ଅଭାବ ରହିଛି ଏବଂ ବିଭିନ୍ନ ଯୁବଗୋଷ୍ଠୀକୁ ଆଜି କାମଧନ୍ଦା ମିଳୁନି, ବେରୋଜଗାରୀ ବଢ଼ିଛି, ତାଙ୍କୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ଏବଂ ଫୁଲବାଣୀ ନଗରରେ ଦୀର୍ଘ ଦିନ ହେଲା ବସବାସ କରି ଆସୁଥିବା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ଥାୟୀ ପଟ୍ଟା ଗୋଟେ ମଧ୍ୟ ଦେବାରେ ବିଫଳ ହେଇଛି। ଗାଁ ମାନଙ୍କରେ ଯଦି କଥା ଲକ୍ଷ୍ୟ କରିବା ତ ବିଭିନ୍ନ ସ୍ଥାନରେ ରାସ୍ତାଘାଟର ଘୋର ଅଭାବ ରହିଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ମା ମାନେ ଦଳାରେ ବୁହା ହେଇକି ମଧ୍ୟ ଯିବାକୁ ପଡ଼ୁଛି। ତେଣୁ ମୋର ବିଶ୍ୱାସ ରହିଛି, ଆଶା ବି ରହିଛି, ମୋତେ ଯୁବଗୋଷ୍ଠୀ ବି ବିପୁଳ ମାତ୍ରାରେ ସମର୍ଥନ କରୁଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଏହି ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ହେବି।